ଏବେ ଯାହା ସବୁ ଓଡ଼ିଶାବାସୀଙ୍କର ଆପଣମାନଙ୍କର ସମସ୍ତଙ୍କର ଯେତିକି ପ୍ରିଣ୍ଟ ମିଡ଼ିଆ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଆମକୁ ସହଯୋଗ କରୁଛନ୍ତି ରାଜ୍ୟ ସରକାର ସମସ୍ତେ ସମସ୍ତେ ଭାଗିଦାର ଏଥିରେ ଆଉ ସବୁଠୁ ବଡ଼ ହେଉଛି କ୍ରେଡ଼ିଟ୍ ଯିବ ପ୍ରମୋଦ ବାବୁଙ୍କୁ କାହିଁକି ସେ ଯେଉଁ ଜିନିଷ କରିକି ଦେଖାଇ ଦେଇଛନ୍ତି ଯେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ମୁଁ ଏହାକୁ ଭାଷାରେ ପ୍ରକାଶ କରିପାରୁନି ଏତେ ଖୁସି ଆମେ ଆଉ ବ୍ୟକ୍ତ କରିପାରୁଛେ ସମୟ ଦିଅନ୍ତୁ ଆକ୍ଚୁଆଲି ୟାଠୁ ବଳି ବଡ଼ ଐତିହାସିକ ଜିନିଷ ମୋ ପାଖରେ ଆଉ କିଛି ନାହିଁ କହିବାକୁ ଭାଷା ବି ନାହିଁ କିଛି ବି ନାହିଁ ମୋ ପାଖରେ ମୁଁ ସବୁ ଜିନିଷ ପାଇଗଲି ଅଲମ୍ପିକ ମେଡ଼ାଲ ରାଜ୍ୟବାସୀଙ୍କ ପାଇଁ ସମସ୍ତଙ୍କ ପାଇଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଚଳିତ ଥର ରାଜ୍ୟ ସରକାର ଆପଣଙ୍କୁ ବିଜୁ ପଟ୍ଟନାୟକ ଆୱାର୍ଡ ସମ୍ମାନ କରିଥିଲେ ପୂର୍ବରୁ ମଧ୍ୟ ପ୍ରମୋଦ ଭଗତ ପାଇସାରିଛନ୍ତି ରାଜ୍ୟ ସରକାର ପକ୍ଷରୁ ଗୋଟେ ବଡ଼ ଆଶା ଥିଲା ଯେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବେ ଆପଣ ଦେଖାଇ ଦେଇଛନ୍ତି ଆଉ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ହାତରୁ ତା'ଭଳିଆ ଖେଳାଳି ସୃଷ୍ଟି କରୁଛି ମୁଁ ବି ଧନ୍ୟ ତା ପାଇଁ ମୁଁ ବି ଧନ୍ୟ ମୋର ସବୁ ଜିନିଷ ପୂରଣ ହେଇଗଲା ୱାର୍ଲଡ ଚମ୍ପିଅନସିପ୍ ଏସିଆନ୍ ଗେମ୍ସ ଆପଣଙ୍କର ଅଲମ୍ପିକ୍ ମେଡ଼ାଲ ପୁଣି ଗୋଲ୍ଡ ଏହାଠୁ ବଡ଼ ଜିନିଷ କ'ଣ ୱାର୍ଲଡ ଚମ୍ପିଅନ୍